ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସରେ। ମୁଁ ଆଜି ଦେଖେଇବି ପାରାଦ୍ୱୀପର ଆଉ ଜାଗା, ଯେଉଁଗୁଡ଼ାକି ମୁଁ ପାର୍ଟ ୱାନ୍ରେ ଦେଖେଇଥିଲି, ତାର ଆଜି ପାର୍ଟ ଟୁ ଆସିଛି। ଚାଲନ୍ତୁ ଏବେ ଦେଖିବା। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଗୋଟେ ଶିବ ମନ୍ଦିରରେ। ଏଇଟା ନେହେରୁ ଗେଷ୍ଟ ହାଉସ୍ର ସାଇଡ଼୍ରେ ଥିଲା। ଏବେ ମୁଁ ତାର ଭିତରେ ପହଞ୍ଚି ସାରିଛି ଆଉ ଏବେ ଏଇଠି ଭୋଗ ଦୋକାନରୁ ଆମେ ଭୋଗ ନେଇଗଲୁ। ଏବେ ଦର୍ଶନ କରିବାକୁ ଯିବା ଠାକୁରଙ୍କର। ଏଠି ମନ୍ଦିର ବେଢ଼ା ଭିତରେ ବୃନ୍ଦାବତୀ ଅଛନ୍ତି। ମୁଁ ଏବେ ଦର୍ଶନ କରିସାରିଲିଣି ଶିବ ମନ୍ଦିର ଆଉ ଏବେ ମୁଁ ତା ଦେହରେ ଦେଖେଇ ପାରିଲିନି, କାହିଁକିନା ସେଠି ଫୋନ୍ ଆଲାଉ ନଥିଲା। ଶିବଙ୍କ ସାମ୍ନାରେ ଏଇଠି ନନ୍ଦୀ ଅଛନ୍ତି ଆଉ ଏଇଟା ହେଉଛି ଆଗପଟ ମନ୍ଦିରର। ମୁଁ ଏବେ ମନ୍ଦିରର ପୁରା ଜାଗାଟା ଦେଖାଉଛି। ତ ଏବେ ଆମେ ବାହାରି ସାରିଛୁ ମନ୍ଦିର ଭିତରୁ। ଏବେ ଚାଲନ୍ତୁ ଯିବା, ଆଗରେ ଗୋଟେ ଜିନିଷ ଦେଖାଉଛି, ସେଇଟା ଦେଖିବା। ଏଇଟା ହେଉଛି ମତ୍ସ୍ୟକନ୍ୟାର ଷ୍ଟାଚ୍ୟୁ। ଏ ମତ୍ସ୍ୟକନ୍ୟାଟା ଗୋଲ୍ଡେନ୍ କଲର୍ର, ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ମାଛ ଟଲର ଗୁଡ଼ା କେମିତି ଲାଗିଛି। ଏଠି ସବୁ ମାଛ ଧରାଳୀମାନେ ମାସ ମାସ ଧରିକି ମାଛ ଧରିବାକୁ ଯାଆନ୍ତି। ଏମାନେ ସବୁ ସମୁଦ୍ର ଭିତରକୁ ପଳାନ୍ତି ମାସ ମାସ ଧରିକି, ତାପରେ ସେମାନେ ମାଛ ଧରିକି ବହୁତ ଦିନ ପରେ ଫେରନ୍ତି। ହେଇ ଦେଖନ୍ତୁ, ଏଇଠି କେତେ ଶୁଖୁଆ ଗୁଡ଼ା ଥୁଆ ହେଇଛି। ମୋତେ ଶୁଖୁଆ ବହୁତ ବଢ଼ିଆ ଲାଗେ। ପାରାଦ୍ୱୀପରେ ଶୁଖୁଆ ବହୁତ ତିଆରି ହୁଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିବେ, ଏ ଭିଡ଼ିଓକୁ ସେୟାର କରିବେ ଆପଣ ସାଙ୍ଗ ସାଙ୍ଗରେ ଆଉ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖିବେ। ଆମ ଚ୍ୟାନେଲକୁ ଜରୁର ସେ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ପାରାଦ୍ୱୀପର ମୁଖ୍ୟ ଜାଗା। ଏଇଟା ହେଉଛି ପାରାଦ୍ୱୀପ ବନ୍ଦର। ଏଇଠି ଗୋଟେ ମୁମ୍ବାଇର ଜାହାଜ ଆସି ଲାଗିଛି। ଆହୁରି ଦୁଇଟା ଜାହାଜ ଅଛି। ନ୍ୟୁ ଇୟର୍ ପାଇଁ ଏଠି ଆମକୁ ଗେଟ୍ ପାଖରୁ ଫଟୋ ନେବାକୁ ଦେଇଛନ୍ତି। ସେଇଠି ଦେଖନ୍ତୁ, ଆଉ ଗୋଟେ ଜାହାଜ ଲାଗିଛି। ଏଇଠି ପାରାଦ୍ୱୀପର ବାଲିଯାତ୍ରା ହୁଏ। ସାଙ୍ଗମାନେ, ମୁଁ ଏଇଠି ଏ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଏବେ ଘରକୁ ଫେରୁଛି। ତ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣ ସାଙ୍ଗ ସାଙ୍ଗରେ, ଆପଣ ଜରୁର ଲାଇକ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳ ପାଇଁ ବାଏ ବାଏ।